ବିରଳ ରୋଗର ଚିକିତ୍ସା ପାଇଁ ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି ବିରଳ ରୋଗର ସଫଳ ଚିକିତ୍ସା ପାଇଁ ରାଜ୍ୟ ସରକାର ଆସିଛନ୍ତି ଆଗକୁ ବିଭିନ୍ନ ପ୍ରକାରର ବିରଳ ରୋଗର ଚିକିତ୍ସା ନିମନ୍ତେ ରାଜ୍ୟ ସରକାର କେନ୍ଦ୍ରୀୟ ଢାଞ୍ଚାରେ ଗାଇଡ୍ଲାଇନ୍ ଜାରି କରିବେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି ଜଗାବାଳିଆଙ୍କ ଚିକିତ୍ସା ପାଇଁ ନୂଆଦିଲ୍ଲୀ ଏମ୍ସରେ ଉନ୍ନତମାନର ଚିକିତ୍ସା କରାଯାଇଥିଲା ଯାହାକି ଓଡ଼ିଶା ସରକାରଙ୍କର ସେବା କ୍ଷେତ୍ରରେ ପ୍ରଶଂସା ଯୋଗାଇବା ସହ ନୂଆ ଅଧ୍ୟାୟ ସୃଷ୍ଟି କରିଥିଲା ଏକାଧିକ ବିରଳ ଚିକିତ୍ସା ପାଇଁ ରାଜ୍ୟ ସରକାର ଚିନ୍ତା ପ୍ରକଟ କରିଛନ୍ତି ଅନ୍ୟ ଦେଶରେ ବିଭିନ୍ନ ପ୍ରକାରର ନୂଆ ନୂଆ ରୋଗ ସୃଷ୍ଟି ହୋଇ ଆମ ଦେଶକୁ ମାଡ଼ିଯାଉଛି ଆଉ ଏହି ନୂଆ ଓ ବିରଳ ରୋଗର ହଠାତ୍ ଚିକିତ୍ସା ବ୍ୟବସ୍ଥା ଅସମ୍ଭବ ତେଣୁ ଏହି ବିରଳ ରୋଗର ସଫଳ ଚିକିତ୍ସା ପାଇଁ ପୂର୍ବ ପ୍ରସ୍ତୁତି ନିହାତି ଜରୁରୀ ଏଥିପାଇଁ ରାଜ୍ୟ ସରକାରଙ୍କ ନିକଟରେ ମାନବ ସମ୍ଭାଳର ଅଭାବ ନଥିଲାବେଳେ ଏମ୍ସ ଭଳି ଜାତୀୟ ସ୍ତରର ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ରହିଛି ଏହାଛଡ଼ା ଆଇଏଲ୍ଏସ୍ ଆର୍ଏମ୍ଏସ୍ଆର୍ସି ଭଳି ଅତ୍ୟାଧୁନିକ ଗବେଷଣା ସଂସ୍ଥା ମଧ୍ୟ ରହିଛି ତେଣୁ ବିରଳ ଚିକିତ୍ସା କ୍ଷେତ୍ରରେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ଏକ କମିଟି ଗଠନ କରାଯାଇଛି ଯାହାକି ଆଗକୁ ରାଜ୍ୟ ସରକାର ଜାରି କରିବେ ମାର୍ଗଦର୍ଶିକା ଯେଉଁ ବିରଳ ରୋଗର ଚିକିତ୍ସା ପାଇଁ ଜାତୀୟ ଢାଞ୍ଚାରେ ପ୍ରଣୟନ ନେବ ନୀତି ଏଥିପାଇଁ ରାଜ୍ୟ ସରକାର ଜାରି କରିବେ ମାର୍ଗଦର୍ଶିକା